ନାମାଙ୍କନ ସାରି ଫେରୁଛନ୍ତି ଲଲିତ ବେହେରା। ଆପଣମାନେ ଜାଣିଛନ୍ତି ରାଜନଗରରେ ହେବ ବିଗ୍ ଫାଇଟ। ତେବେ ଯୁବନେତା ଲଲିତ ବେହେରା ଯିଏ ଅଛନ୍ତି ବିଜେପିର କ୍ୟାଣ୍ଡିଡେଟ୍, ସିଏ ଆଜି ନାମାଙ୍କନ ପତ୍ର ଦାଖଲ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଫେରୁଛନ୍ତି ଏବଂ ତମାମ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ନିଜ ପରିବାର ସହ ମଧ୍ୟ ଫେରୁଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ପତ୍ନୀଙ୍କ ସହ ଆସିଥିଲେ ଏବଂ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ତାଙ୍କୁ ଆମେ ସ୍ୱାଗତ କରିବା। ଲଲିତ ବାବୁ ସ୍ୱାଗତ କରିବି। ଯେତେବେଳେ କୁହାଯାଉଛି ରାଜନଗର ନିର୍ବାଚନ ମଣ୍ଡଳୀରେ ବିଗ୍ ଫାଇଟ୍ ହେବ, ପୂର୍ବତନ ଯେଉଁ ଥିଲେ ପୂର୍ବତନ ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ଧ୍ରୁବ ସାହୁ ଏବଂ ଆପଣଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେବ ବୋଲି କୁହାଯାଉଛି, କେତେ ଦୂର ଆପଣ ଆଶା ରଖିଛନ୍ତି ଏବଂ ସାଧାରଣ ଜନତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବେ ଜନସାଧାରଣ ରାଜନୈତିକ ନିର୍ବାଚନ ମଣ୍ଡଳୀ ଚିନ୍ତା କରିଛନ୍ତି। ଏଥର ଦୁର୍ନୀତିଗତ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବେ ଏବଂ ଯେଉଁ ରାଜନଗର ନିର୍ବାଚନ ମଣ୍ଡଳୀ ଯେଉଁ ମୁଦ୍ଦା ସବୁ ଅଛି, ଯେ ଅନ୍ୟାୟ ଅତ୍ୟାଚାର ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଜନତା ଏଥର ପ୍ରତିଶୋଧ ପ୍ରାଣ ହେଲେଣି, ଏଥରଙ୍କ ବିଜେଡ଼ିକୁ ହଟେଇବେ। ରାଜନଗର କୁହାଯାଉଛି ଚାଷୀ ବହୁଳ ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲାର ଭାତହାଣ୍ଡି କୁହାଯାଉଛି, କିନ୍ତୁ ଚାଷୀମାନଙ୍କର କ'ଣ ବିକାଶ ହୋଇଛି ଏବଂ ଆପଣ ଜିତିଲେ କ'ଣ ବିକାଶକୁ ତ୍ୱରାନ୍ୱିତ କରିବେ? ଦେଖନ୍ତୁ, ରାଜନଗର ନିର୍ବାଚନ ଏକ ଚାଷୀ ବହୁଳ ନିର୍ବାଚନ ମଣ୍ଡଳୀ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଗୋଟେ ପାଣି ମୁଦା ପାଣି ଟୋପା ବି ଚାଷୀକୁ ଜମିକି ଯାଇନାହିଁ। ଆପଣମାନେ ଦେଖନ୍ତୁ, ପାଇପ୍ ପଡ଼ିଛି, ମୋଟର ନାହିଁ। ଆପଣମାନେ ଦେଖିବେ ଗୋଟେ ଚାଷୀ ବହୁଳ ଜମା, ଏଠି କୋଲ୍ଡ ଷ୍ଟୋର୍ ନାହିଁ। ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ମେଡ଼ିକାଲରେ ଗୋଟେ ଡକ୍ଟର ନାହିଁ, ଗୋଟେ ପ୍ରସବ କରିବା ପାଇଁ କେନ୍ଦ୍ରାପଡ଼ା କଟକ ଯାଉଛନ୍ତି। ଆଜିର ଦିନରେ ବହୁ ବେକାରୀ ସମସ୍ୟା ଅଛି, ଯେଉଁମାନେ ଆପଣ କେନ୍ଦ୍ରାପଡ଼ା ଯେ ଓଡ଼ିଶାରେ ଚର୍ଚ୍ଚା ଯେ ପ୍ରତ୍ୟେକ ଦିନ ଗୋଟେ ରାଜନଗର ନିର୍ବାଚନରେ ବସ୍ କେରଳ ଯାଉଛି, ସେ ବେକାରୀ ସମସ୍ୟାରୁ ହଟା ହେବ। ଏଥର ରାଜନଗର ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ହେବ, ରାଜନଗର ବିକାଶ ହେବ ବୋଲି ଆପଣ ସିଧାସଳଖ କହୁଛନ୍ତି। ରାଜନଗରବାସୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଯେ କି କୁହାଯାଉଛି ବିଗ୍ ଫାଇଟ୍ ହେବ? କଂଗ୍ରେସରୁ ମଧ୍ୟ ଅଶୋକ ପତିଆରୀ ମଧ୍ୟ ଉଡ଼ଲେଇଛନ୍ତି, ସେ ପୂର୍ବରୁ ବିଜେଡ଼ିରେ ଥିଲେ, ଧ୍ରୁବ ସାହୁଙ୍କ ସହିତ ଥିଲେ, କୁହାଯାଉଛି ଗୋଟେ ବିଗ୍ ଫାଇଟ୍ ହେବ ବୋଲି, ସେଠି ବିଜେପିର କ'ଣ କ୍ରେଜ୍ ରହିବ ବୋଲି ଭାବୁଛନ୍ତି? ଦେଖନ୍ତୁ, ମାନସିକ ସ୍ତରରେ ଜନସାଧାରଣ ଚିନ୍ତା କରିସାରିଲେଣି। ଆପଣମାନେ ଯାଇଥିବେ, ଯେଉଁ ବିଧାୟକ ଥିଲେ, ଯେଉଁ ଟେଣ୍ଡର ଫିକ୍ସିଂ ଧାନ ଚୋରି ମାମଲାରେ ଆପଣମାନେ ସିଏ ଫସିକି ରହିଛନ୍ତି, ଜନସାଧାରଣ ଏଥିରେ ଚିନ୍ତି କରିଛନ୍ତି। ପିସି କାରବାର ବନ୍ଦ କରିବେ, ଇଏ ବିଧାୟକକୁ ହଟେଇ ଦେବେ। ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରାଜନଗର ଆପଣ ଜାଣିଛନ୍ତି ଧ୍ରୁବ ସାହୁ ଅନେକ ସ୍କାମରେ ସେ ଜଡ଼ିତ ଅଛନ୍ତି ବୋଲି ଯେଉଁ ପ୍ରକାର ଚର୍ଚ୍ଚା ହେଉଥିଲା, ତାଙ୍କୁ ମଧ୍ୟ ପୁନର୍ବାର ମଧ୍ୟ ବିଜେଡ଼ି ପ୍ରାର୍ଥୀ କରିଛି। ତେବେ ଆମ ସହିତ ଲଲିତ ବେହେରାଙ୍କ ପତ୍ନୀ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ ସ୍ୱାଗତ କରିବି। ଆପଣଙ୍କ ସ୍ୱାମୀ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ଜଣେ ବିଜନେସ୍ମ୍ୟାନ୍ ହୁଅନ୍ତୁ କିମ୍ବା ସରକାରୀ ବେସରକାରୀ ଚାକିରି କରିଥାନ୍ତୁ, ଯେତେବେଳେ ଓହ୍ଲାଇଲେ ରାଜନୀତିକୁ ଅନେକ ପଇସା ଖର୍ଚ୍ଚ ହେବ, ଅନେକ ଲୋକଙ୍କର ଟାଇଟ୍ ପରା ଅନେକ ଫୁଲହାର ଦେବେ, ଅନେକ ଚପଲ ହାର ଦେବେ, ଏମିତି ଅନେକ କିଛି ରହିଛି। ତେବେ ଆପଣ କିଭଳି ଭାବେ ତାଙ୍କୁ ମ୍ୟାନେଜ୍ କରିବେ ଏବଂ ଆପଣଙ୍କ ସ୍ୱାମୀ ଯେତେବେଳେ ନିର୍ବାଚନକୁ ଓହ୍ଲାଇଛନ୍ତି କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି, ରାଜନଗରରେ ଅନେକ ବେକାର ସମସ୍ୟା ରହିଛି, ଯୁବକ ଯୁବତୀମାନେ ପାଠ ପଢ଼ିକିନି ବର୍ତ୍ତମାନ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଆପଣଙ୍କର କ'ଣ ଟିପ୍ସ ରହିବ ସାଧାରଣ ଜନତାଙ୍କୁ, ଯେହେତୁ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ବିଜେପୁର ପ୍ରାର୍ଥୀ ହୋଇଛନ୍ତି? ନମସ୍କାର ଓଡ଼ିଶାବାସୀ, ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋଦିଜୀଙ୍କୁ ଏବଂ ମନମୋହନ ସାମଲଙ୍କୁ କି ଲଲିତ ବାବୁଙ୍କୁ ଗୋଟେ ଯୋଗ୍ୟ ବିଧାୟକ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟିରୁ ଚୟନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ରାଜନଗର ଓ ପଟ୍ଟାମୁଣ୍ଡେଇବାସୀଙ୍କୁ ବିନୀତ ଅନୁରୋଧ ଯେ ଆପଣମାନଙ୍କର ମାଟିର ପୁଅ ଇଏ, ଚାଷୀର ପୁଅ ଇଏ, ତାଙ୍କୁ ଗୋଟେ ସୁଯୋଗ ଦେଇ ଦେଖନ୍ତୁ ଆପଣମାନଙ୍କର ଉନ୍ନତି, ଆପଣମାନଙ୍କ ସୁଖ ଦୁଃଖର ସାଥୀ ହେଇ ଯିଏ ସବୁଦିନ ଠିଆ ହେବେ, ଏକ ସୁଯୋଗ ଦେଇ ତାଙ୍କୁ ଦେଖନ୍ତୁ। ଏବଂ ଯୁବକ ଯୁବତୀମାନଙ୍କୁ ମୁଁ ଅନୁରୋଧ କରିବି, ମୁଁ ବି ନିଜେ ଜଣେ ଯୁବତୀ, ପ୍ରାପ୍ତ ବୟସ ମୋର ହେଇନାହିଁ, ମୁଁ ନିଜେ ତାଙ୍କ ସାଥିରେ ତାଙ୍କ ସାଙ୍ଗରେ ଠିଆ ହେଇଛି, ତାଙ୍କୁ ସବୁ ପ୍ରକାରର ସପୋର୍ଟ କରିବା ପାଇଁ, ସବୁ ପ୍ରକାରର ସୁବିଧା ଅସୁବିଧାରେ ସାଥ ଦେବା ପାଇଁ। ଆପଣମାନେ ଆଗକୁ ବାହାରିକି ଥରେ ଦେଖନ୍ତୁ, ତାଙ୍କୁ ଥରେ ଚାନ୍ସ ଦେଇକି ଦେଖନ୍ତୁ। ଗୋଟେ କଥା କୁହାଯାଉଛି SHG ମହିଳାମାନଙ୍କ ଦ୍ୱାରା BJD ଅର୍ଥ ବାଣ୍ଟୁଛି, ତେବେ ଏ ଅଭିଯୋଗ ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି, ତେବେ ଆପଣଙ୍କ ସ୍ୱାମୀଙ୍କ ପାଖରେ ଏତେ ଅର୍ଥ ଅଛି ଯେ କି ବାଣ୍ଟି ପାରିବେ ଭାବୁଛନ୍ତି, ଆଉ ଲୋକଙ୍କ ଭୋଟ ଆସ୍ଥା ଭାଜନ ହୋଇପାରିବେ? ଦେଖନ୍ତୁ, ମୁଁ ଏତିକି କହିବି, ମୁଁ ଯେତିକି ଜାଣିଛି, ସେ ଜଣେ ଚାଷୀର ପୁଅ, ସେ ଆଜି ଯେଉଁ ଜାଗାରେ ବି ଆସିକି ପହଞ୍ଚିଛନ୍ତି ନିଜ ପରିଶ୍ରମ ବଳରେ, ଏତେ ବି ଅର୍ଥ ନାହିଁ, ଏତେ ବି ଧନ ନାହିଁ ଯେ ବାଣ୍ଟି ବାଣ୍ଟି ସବୁ ଜିନିଷ କରାଯିବ, ସେ ତାଙ୍କ ପରିଶ୍ରମ ବଳରେ ଆସିକି ଏଠି ଠିଆ ହୋଇଛନ୍ତି, ସେଇ ରାଜନଗରବାସୀ ଏବଂ ପଟ୍ଟାମୁଣ୍ଡେଇବାସୀଙ୍କର ଆଶୀର୍ବାଦରୁ ସେ ଆସି ଆଜି ଠିଆ ହୋଇଛନ୍ତି ଏଠି। ଏସବୁ ମିଛ ପ୍ରଚାର,
ମିଛ ପ୍ରହସନ ଏସବୁ ଆଉ କିଛି ବି ନୁହେଁ। ଭଲ ପାଇବା ବାଣ୍ଟିବା ଲଲିତ ବେହେରା ଏବଂ ତାଙ୍କ ପତ୍ନୀ ସିଧାସଳଖ କହୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଦେବା ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ଯୁବକ କେମିତି ଦେଖନ୍ତି ଯେତେବେଳେ କୁହାଯାଉ ରାଜନଗର ହଉ ପଟାମୁଣ୍ଡେଇ ଅଞ୍ଚଳ ହଉ, ତ ବିକାଶ କ'ଣ ହେଇଛି? ଦେଖନ୍ତୁ, ବିକାଶର କଥା କହିବାକୁ ଗଲେ ବିକାଶର ନାଁ ନ ନେବା ଠିକ ରାଜନଗର ନିର୍ବାଚନ ମଣ୍ଡଳୀରେ। ବିଶେଷ ଭାବେ ଏଠି ରାଜନଗର ନିର୍ବାଚନ ମଣ୍ଡଳୀରେ ବିକାଶର ନାଁ ନ ନେବା ଠିକ, ଏଥିଲାଗି ସେ ଟେଣ୍ଡର ଫିକ୍ସିଂ ହଉ ବିଭିନ୍ନ ମାମଲା ହଉ ଏଠି ରାଜନଗରର ମୁଣ୍ଡ ତଳକୁ ନଇଯାଇଛି। ଆଉ ସବୁଠାରୁ ଗୋଟେ କଥା ମୁଁ କହିବି, ଯେଉଁମାନେ ଯୁବପିଢ଼ି ଅଛନ୍ତି, ଏଠି ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଯୁବକର ହାତ ମୁଠାକୁ ଟାଣ କରିବା ଆବଶ୍ୟକତା ରହିଛି ନିଶ୍ଚିତ ଆପଣଙ୍କ ପାଖକୁ। ଆଜ୍ଞା ବିକ୍ରମ ବାବୁ, ଆପଣ ଜଣେ ଯୁବନେତା, ବିଜେଡ଼ି ଛାଡ଼ି ବିଜେପିରେ ମଧ୍ୟ ସାମିଲ ହେଲେ ଏବଂ ଲଲିତଙ୍କ ସହିତ ଆପଣ ମଧ୍ୟ ସାମିଲ ହେଉଛନ୍ତି, ଏଥର ପରିବର୍ତ୍ତନ ହେବ ରାଜନଗରରେ? ନିହାତି ଭାବରେ ରାଜନଗର ସାଧାରଣ ଜନତା ମନସ୍ଥ କରିସାରିଲେଣି, ଗୋଟେ ଦୁର୍ନୀତିମୁକ୍ତ ଯେ ବିଧାୟକ ଅଛନ୍ତି ତାଙ୍କୁ ସେ ହଟେଇବେ ଏବଂ ଯେ ଲଳିତ ବେହେରା ଅଛନ୍ତି ଭାରତୀୟ ଜନତା ପାର୍ଟିର ତାଙ୍କୁ ନିର୍ବାଚିତ କରିବେ। କାହିଁକିନା ଆଜି ଦିନରେ ରାଜନଗରରେ ମୋଦିଙ୍କର ଜୟ ଜୟକାର ଉଡ଼ୁଛି, ଯାହା ମୋଦି ଦେଶ ପାଇଁ ଯାହା କରିଛନ୍ତି ଏଇଟା ଚର୍ଚ୍ଚାର ବିଷୟ ହୋଇଛି ଏବଂ ଗୋଟେ କରପ୍ଟେଡ୍ ଲୋକକୁ ଏଥର ବାଦ ଦେବେ ଏବଂ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଲଳିତ ବେହେରା ଏବଂ ବୈଜୟନ୍ତ ପଣ୍ଡା ବିପୁଳ ଭୋଟରେ ବିଜୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିନ୍ତ ଭାବେ କହିବା, ଯେତେବେଳେ ଧ୍ରୁବ ସାହୁଙ୍କ ନିଜ ଗାଁର ନିଜ ପଞ୍ଚାୟତର ସରପଞ୍ଚ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ମ୍ୟାଡ଼ାମ କେମିତି ଦେଖୁଛନ୍ତି ମହିଳାମାନଙ୍କର ସଶକ୍ତିକରଣ କଥା? ଯେତେବେଳେ ଡିଣ୍ଡିମ୍ ପିଟୁଛି ରାଜ୍ୟ ସରକାର, ବିକାଶର କଥା କହୁଛି ଏବଂ ପଇସା ବାଣ୍ଟି ଭୋଟ୍ ନେଉଛି ବୋଲି ଯେଉଁ ଅଭିଯୋଗ ଆସୁଛି, ଆପଣଙ୍କ ପଞ୍ଚାୟତରେ କ'ଣ ବିକାଶ କରିଛନ୍ତି? ଆପଣଙ୍କର ଯିଏ କହିବା କଥା ଯେ ମୁଁ ଯୋଗ୍ୟ ପୁରୁଷ, ମୁଁ ଯୋଗ୍ୟ ବିଧାୟକ ଭାବେ ନିଜକୁ ଗର୍ବିତ କରୁଥିଲେ, ଏଥର ମଧ୍ୟ ଲଢ଼ୁଛନ୍ତି ଧ୍ରୁବ ସାହୁ, କ'ଣ ବିକାଶ କରିଥିଲେ ଏବଂ ଆପଣ ମଧ୍ୟ ତାଙ୍କ ହାତ ଛାଡ଼ି ବିଜେପିରେ ସାମିଲ ହେଲେ, କାହିଁକି ଏଭଳି ଘଟଣା ଆସିଲା? ଆଜ୍ଞା, ଆପଣ କିଛିଦିନ ପୂର୍ବେ ଦେଖିଥିବେ ମୁଁ ଏମିତି ମିଡ଼ିଆଙ୍କ ସାମ୍ନାକୁ ଆସିଥିଲି ଗାଁର ଦୁର୍ନୀତି ବିଷୟରେ, ଗାଁର ସବୁ ଯାହା ଦୁର୍ନୀତି ହେଇଥିଲା ତାକୁ ମୁଁ ନେଇକି ମାନେ ଦ୍ୱାରସ୍ଥ ହୋଇଥିଲି, ପ୍ରଶାସନମାନଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲି। କିନ୍ତୁ ପ୍ରଶାସନମାନେ ମାନେ ସେ ଜାଣିବା ଦରକାର, ଜଣେ ଲେଡ଼ିଜ୍ ସରପଞ୍ଚ ସେତେବେଳେ ମାନେ ପ୍ରଶାସନ ଟୁ ପ୍ରଶାସନ ଆସି ଅଫିସିଆଲି ଟୁ ଅଫିସିଆଲି ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ ସେ ମାନେ କୌଣସି ଅଫିସିଆଲି ଆକ୍ସନ ନେଇନଥିଲେ। ଦୁର୍ନୀତିଗ୍ରସ୍ତ କରିଛନ୍ତି ଧ୍ରୁବ ସାହୁ, ନିଶ୍ଚିତ ଭାବରେ ଦୁର୍ନୀତି ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ଆମେ ମାନେ ବିଜେପିକୁ ଭୋଟ ଦେବେ ସିଓର। ଦୁଇଟା ଫୁଲ ଦୁଇ ହାତରେ ଧରିକି ଆମେ ଯଦି ରାଜନଗରରେ ଦେଖେଇ ନ ଦେଇଛୁ ତାହେଲେ ସେ ଆମକୁ ଚିହ୍ନ। ଏଥର ପରିବର୍ତ୍ତନ ହେବ ରାଜନଗରରେ ଏବଂ ଲଲିତ ବେହେରା ନିଶ୍ଚିତ ଭାବେ ବିଜୟ ହେବେ ବୋଲି ସିଧାସଳଖ କହୁଛନ୍ତି କର୍ମୀମାନେ କହୁଛନ୍ତି ଏବଂ ଯେଉଁ ସରପଞ୍ଚମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଯେଉଁ ରାଜନଗର ରହିଛି ସେ ରାଜନଗରର ବିକାଶକୁ ନେଇ ଲଲିତ ସ୍ୱପ୍ନ ଦେଖିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ କହୁଥିଲେ ଏବଂ ଯେଉଁ କର୍ମୀ ଥିଲେ ସେମାନେ ମଧ୍ୟ କହୁଥିଲେ। ତେବେ ସମୟ କହିବ ଲଲିତଙ୍କ ହାତମୁଠା କେତେ ଟାଣ ହେବ ଏବଂ ରାଜନଗରବାସୀ କାହାକୁ ଆସ୍ଥା ଭାଜନ କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।